ହ୍ୟାଲୋ, ହାଏ, ନମସ୍କାର। ମୁଁ ସତ୍ୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଏଇ ଭିଡ଼ିଓଟି ବନାଉଛି କେବଳ ହିନ୍ଦୁ ଭାଇମାନଙ୍କ ପାଇଁ। ହିନ୍ଦୁ ଭାଇମାନେ ସୁଧୁରି ଯାଆନ୍ତୁ। ହିନ୍ଦୁ ଭାଇମାନେ ସୁଧୁରି ଗଲେ ହିଁ ଆମ ଦେଶ ସୁଦୃଢ଼ ହେବ, ଏକ ନମ୍ବର ହେବ। ହିନ୍ଦୁ ଭାଇମାନେ, ଖ୍ରୀଷ୍ଟିଆନ ଭାଇ, ଖ୍ରୀଷ୍ଟିଆନ ଭାଇମାନେ, ଏମାନେ ଆମମାନଙ୍କୁ ଉସ୍କେଇକି ଆମମାନଙ୍କୁ ଖ୍ରୀଷ୍ଟିଆନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣମାନେ ହିଁ ସୁଧୁରି ଯାଆନ୍ତୁ। ଏବେ ବେଳ ଅଛି। ଏବେ ସୁଧୁରିଲେ ହିଁ ଆଗକୁ ସୁଧୁରିବେ। ଏବେ ସୁଧୁରିବା ଦରକାର ଆପଣମାନଙ୍କୁ। କାରଣ ଏମାନେ ଫସେଇକି, ଏମାନେ ଆମ ହିନ୍ଦୁମାନଙ୍କୁ ପଇସା ପତ୍ର ଲୋଭ ଦେଖେଇ ଏମାନେ ଖ୍ରୀଷ୍ଟିଆନ କରିଦେଉଛନ୍ତି। ଆପଣମାନେ ସୁଧୁରିବା ଦରକାର। ଆପଣମାନେ ସୁଧୁରିଲେ ହିଁ ଆମ ଦେଶ ସୁଧୁରିବ। ଆପଣମାନେ ନ ସୁଧୁରିଲେ ଆଉ ଏ ହିନ୍ଦୁ ମନ୍ଦିର ରହିବନି। ଏମାନେ ସବୁ ଖ୍ରୀଷ୍ଟିଆନ ମାତିଛନ୍ତି। ଏମାନେ ସବୁ ଆଦିବାସୀମାନଙ୍କୁ ଫସେଇ ଏମାନେ ଖ୍ରୀଷ୍ଟିଆନ କରିଦେଉଛନ୍ତି। ଆମେମାନେ ସୁଧୁରିବା ଦରକାର। ଆମେମାନେ ସୁଧୁରିଲେ ହିଁ ଆମ ହିନ୍ଦୁ ସନାତନୀ ଏକ ନମ୍ବର ହେବ। ନହେଲେ ମନ୍ଦିର ଥିବ, କିନ୍ତୁ ଆମେମାନେ ଭକ୍ତ ନଥିବା। କେବଳ ଖ୍ରୀଷ୍ଟିଆନ ଚର୍ଚ୍ଚରେ ହିଁ ସେମାନେ ଚର୍ଚ୍ଚ ବନେଇବେ। ସେମାନେ ଚର୍ଚ୍ଚ ହିଁ ରଖିବେ ଖାଲି। ଆଉ ଲାଷ୍ଟ ଏଇଆ ପରିଣତ ହେବ ଯେ ଏମିତି ଯଦି ଖ୍ରୀଷ୍ଟିଆନ ମାନେ ହିନ୍ଦୁମାନଙ୍କୁ ଲୋଭ ଦେଖି ଚେଞ୍ଜ କରାଇବେ, ଲାଷ୍ଟ ହିନ୍ଦୁ ଗୋଟେ ବି ବଞ୍ଚିବେନି, ପୁଣି ସବୁ ଖ୍ରୀଷ୍ଟିଆନ ହେଇଯିବେ। ଆପଣମାନେ ହିନ୍ଦୁ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏମାନଙ୍କ ଚକ୍ରାନ୍ତରେ ଜମା ଫସନ୍ତୁନି। ଏମାନେ ଆପଣମାନଙ୍କୁ ଲୋଭ ଦେଖେଇବେ। କେବଳ ଏମାନେ ଟାର୍ଗେଟ କରନ୍ତି କାହାକୁ? ଏଇ ସରଳ ନିରୀହ ଆଦିବାସୀମାନଙ୍କୁ ଏମାନେ ଟାର୍ଗେଟ କରନ୍ତି। ଏମାନେ ଜମା ଭଲ ଲୋକ ନୁହେଁ। ଏମାନେ ଟାର୍ଗେଟ କରିବେ, ଏମିତି ଫସେଇବେ, ମିଠା ମିଠା କଥା କହିବେ, ବ୍ରେନ୍ ୱାଶ୍ କରିବେ। ବ୍ରେନ୍ ୱାଶ୍ କରିକି ଆପଣମାନଙ୍କୁ ହିନ୍ଦୁରୁ ଖ୍ରୀଷ୍ଟିଆନ କରିବା ପାଇଁ ଚେଷ୍ଟା କରିବେ। ଲୋଭ ଦେଖେଇବେ, ପଇସା ଲୋଭ ଦେଖେଇବେ। ଆପଣମାନେ ଏମାନଙ୍କ ଲୋଭରେ ଜମା ବି ଫସିବେନି। ଆଦିବାସୀମାନଙ୍କୁ ମୁଁ ଏତିକି କହୁଛି, ଆଦିବାସୀ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଏ ଖ୍ରୀଷ୍ଟିଆନ ବାଲାଙ୍କ ବୁଦ୍ଧିରେ କେବେ ଫସିବେନି। ଆପଣମାନଙ୍କୁ ଲୋଭ ଦେଖେଇ ଏମାନେ ଆପଣଙ୍କୁ ଧର୍ମାନ୍ତରଣ କରିବା ପାଇଁ ଚେଷ୍ଟା କରିବେ। ଆପଣମାନେ କେବେ ବି ଧର୍ମ, ନିଜ ଧର୍ମରେ ନିଜେ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଧର୍ମକୁ ଯିବା ପାଇଁ ଜମା ଚେଷ୍ଟା କରନ୍ତୁନି। କାରଣ ଆମ ହିନ୍ଦୁ ଧର୍ମରେ 36 କୋଟି ଦେବଦେବତା ଅଛନ୍ତି। ସେମାନଙ୍କୁ ଆମେ, ସେମାନଙ୍କର ଆମେମାନେ ହେଉଛି ଭକ୍ତ। ସେମାନେ ଆମମାନଙ୍କୁ ଶକ୍ତି ଦେବେ। ସେ ହେଉଛନ୍ତି ଆମର ଜଗନ୍ନାଥ, କୃଷ୍ଣ, କେତେ ଦେବାଦେବୀ ଆମମାନଙ୍କର ଅଛନ୍ତି। ସେ ହିଁ ଆଶୀର୍ବାଦ ଆମମାନଙ୍କୁ କଲେ ଆମେ ଜୀବନର ସବୁକିଛି ପାଇବା। ଏମାନଙ୍କ ବୁଦ୍ଧିରେ ଜମା ଫସିବାନି। ଏମାନେ ଜିସସ୍ କହିବେ। ଜିସସ୍ କହିକି, ଇଏ କରିକି ଦୁନିଆ ବାଇବେଲ ଦେବେ। ବାଇବେଲ ଦେଇକି ଲୋଭ ଦେଖେଇବେ। ଲୋଭ ଦେଖେଇକି ଏମାନେ ଧର୍ମାନ୍ତର କରିବା ପାଇଁ ଚେଷ୍ଟା କରିବେ। କାରଣ ଏମାନେ ହିନ୍ଦୁ ବାଲାଙ୍କୁ ହିଁ ଟାର୍ଗେଟ କରନ୍ତି। କାହିଁ ଦେଖିବା, ଗୋଟେ ମୁସଲମାନକୁ ଆପଣ ଖ୍ରୀଷ୍ଟିଆନ କରିକି ଦେଖନ୍ତୁ, ମୁଁ ଦେଖିବି। ଏମିତି କରିପାରିବେ ନାହିଁ। କାରଣ ସରଳ ନିରୀହ ଆଦିବାସୀମାନଙ୍କୁ ଏମାନେ ଟାର୍ଗେଟ କରନ୍ତି। ଟାର୍ଗେଟ କରି ଏମାନେ ଖ୍ରୀଷ୍ଟିଆନ, ହିନ୍ଦୁକୁ, ହିନ୍ଦୁରୁ ଖ୍ରୀଷ୍ଟିଆନ କରିଦିଅନ୍ତି। ଏମାନେ ଜମା ଏମାନଙ୍କ ବୁଦ୍ଧିରେ ଆପଣମାନେ ପଡ଼ିବେନି। ଏମାନେ ଏମାନଙ୍କ ଫାଶରେ ପଡ଼ିବେନି ଜମା ବି। ଏତିକି ମୋର ଅନୁରୋଧ ରହିଲା ଆପଣମାନଙ୍କୁ। ଖ୍ରୀଷ୍ଟିଆନ ଭାଇମାନେ ଜମା ଏମିତି କରନ୍ତୁନି। ଆମ ହିନ୍ଦୁ ଭାଇମାନଙ୍କୁ ସେ ଧର୍ମାନ୍ତର କରିବା ପାଇଁ ଚେଷ୍ଟା କରନ୍ତୁନି। ଏ ଚେଷ୍ଟା କଲେ ବଡ଼ ଭୟାନକ ହେବ କହୁଛି। ଆପଣମାନେ ସୁଧୁରି ଯାଆନ୍ତୁ। ଖ୍ରୀଷ୍ଟିଆନ ଭାଇମାନେ ଜମା ଏମିତି କରନ୍ତୁନି। ଏମିତି କଲେ ଜମା ଭଲ ହେବନି। ଏଇ ସରଳ ଆଦିବାସୀମାନଙ୍କୁ ହିଁ ଏମାନେ ଟାର୍ଗେଟ କରୁଛନ୍ତି। ଆଦିବାସୀମାନେ ସୁଧୁରି ଯାଆନ୍ତୁ। ଏମାନଙ୍କ ଟାର୍ଗେଟ ଜମା ପଡ଼ନ୍ତୁନି। ଏମାନେ ଆପଣମାନଙ୍କୁ ଫସେଇ ଆପଣମାନଙ୍କୁ ଖ୍ରୀଷ୍ଟିଆନ କରିଦେଉଛନ୍ତି। କିଛି ଲୋଭରେ ଆପଣମାନେ ଫସନ୍ତୁନି। ଲୋଭରେ ଫସିଲେ ଆମ ହିନ୍ଦୁ ଧର୍ମ ଜମା ରହିବନି। ଆମ ମନ୍ଦିର ଥିବ, କିନ୍ତୁ ଭକ୍ତ ନଥିବେ। କାହିଁକି? ଆମ ଭଗବାନଙ୍କର ଶକ୍ତି ଅପାର ଶକ୍ତି। ଆମ ଅପାର ଶକ୍ତିକୁ ବିଶ୍ୱାସ କରନ୍ତୁ। ଆପଣମାନେ ଯେଉଁ ଧର୍ମରେ ଅଛନ୍ତି, ସେଇ ଧର୍ମରେ ରୁହନ୍ତୁ। ଅନ୍ୟ ଧର୍ମକୁ ଜମା ଯାଆନ୍ତୁନି। ଏତିକି ମୋର କହିବାର ଥିଲା। ଏଇମାନେ ହିଁ କେବଳ ହେଉଛି ଧର୍ମ ପରିବର୍ତ୍ତନ କରିବାରେ ଏକ ନମ୍ବର। ଏମାନଙ୍କ ଫଟୋ ମୁଁ ଦେଖେଇଦେବି। ଆପଣମାନେ ଜମା ଏମାନଙ୍କ ବୁଦ୍ଧିରେ ପଡ଼ନ୍ତୁନି, ହେଲା। ଏମାନେ ହିଁ ଆପଣମାନଙ୍କୁ ଫସେଇବେ। ଫସେଇକି ଏମାନେ ଆପଣମାନଙ୍କୁ ଧର୍ମାନ୍ତରଣ କରିବା ପାଇଁ ଚେଷ୍ଟା କରିବେ। ଆଉ ଆପଣ ଏମାନଙ୍କ ଲୋଭରେ ଆପଣ ଫସିଯିବେ ଆଉ ଆପଣ ଧର୍ମାନ୍ତରଣ କରିବେ, ହେଲା। ଏତିକି ମୋର ଆପଣମାନଙ୍କୁ ଅନୁରୋଧ। ଆପଣମାନେ ଏମାନଙ୍କ ପାଲରେ ପଡ଼ନ୍ତୁନି। ଆପଣମାନେ ଯେଉଁ ଧର୍ମରେ ଅଛନ୍ତି, ସେଇ ଧର୍ମରେ ରୁହନ୍ତୁ। ଆପଣମାନେ ଜମାରୁ ଖ୍ରୀଷ୍ଟିଆନ ହୁଅନ୍ତୁନି। ଆମ ହିନ୍ଦୁ ଧର୍ମ ବି, ହିନ୍ଦୁ ଧର୍ମ ଏକ, ସନାତନ ଧର୍ମ ଏକ। ସନାତନ ଧର୍ମ ହିଁ ଶକ୍ତି। ଶକ୍ତି, ସେଇ ଶକ୍ତିକୁ ହିଁ ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନ ଧନ୍ୟ ହେବ। ଏତିକି କହୁଛି। ଧନ୍ୟବାଦ, ନମସ୍କାର।